ଯେବେ ଜୀବନ ତୁମକୁ ଦ୍ୱିତୀୟ ଥର ସୁଯୋଗ ଦିଏ, ତେବେ ପୁରୁଣା ଭୁଲକୁ ଦୋହରାଇବାର ଭୁଲ କେବେ ବି କର ନାହିଁ। ସମୟ ଓ ଭାଗ୍ୟ ଉପରେ କେବେ ଗର୍ବ କର ନାହିଁ, କାରଣ ସକାଳ ତାଙ୍କର ବି ହୁଏ ଯାହାଙ୍କ ଦିନ ଖରାପ ଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତେବେ ଜୀବନରେ କୌଣସି ଅସୁବିଧା ଆସିବ ନାହିଁ। ସ୍ୱାର୍ଥରେ ଗଢ଼ାଯାଉଥିବା ସମ୍ପର୍କକୁ ଯେତେ ଚେଷ୍ଟା କଲେ ବି ତାହା ତିଷ୍ଠି ରହେ ନାହିଁ ଏବଂ ପ୍ରେମରେ ଗଢ଼ା ସମ୍ପର୍କକୁ ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ ବି ତାହା କେବେ ଭାଙ୍ଗେ ନାହିଁ। ଜୀବନର ଏହି ରଣକ୍ଷେତ୍ରରେ ନିଜେ ହିଁ କୃଷ୍ଣ ଓ ନିଜେ ହିଁ ଅର୍ଜୁନ ହେବାକୁ ପଡ଼େ। ପ୍ରତିଦିନ ନିଜର ସାରଥୀ ହୋଇ ଜୀବନର ମହାଭାରତକୁ ଲଢ଼ିବାକୁ ପଡ଼େ। କ'ଣ ସବୁବେଳେ ଚୁପ୍ ରହିବା ଠିକ୍? ନା, ଇତିହାସ ସାକ୍ଷୀ ଅଛି, ସଂସାରରେ ଅଧିକ ବିପଦ ସେଥିପାଇଁ ଆସିଛି କାରଣ ସମୟ ଆସିଲେ ମନୁଷ୍ୟ ତାହାର ବିରୋଧ କରିପାରି ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ସତ ଏକ ଅସ୍ତ୍ରୋପଚାର ପରି ହୋଇଥାଏ। ଟିକେ କଷ୍ଟ ହୁଏ କିନ୍ତୁ ଶାନ୍ତି ମିଳେ। ମିଛ ଏକ ଯନ୍ତ୍ରଣାନାଶକ ପରି ହୋଇଥାଏ, ଯାହା କିଛି ସମୟ ପାଇଁ ଆରାମ ଦିଏ କିନ୍ତୁ ତା'ର ପାର୍ଶ୍ୱ ପ୍ରତିକ୍ରିୟା ସାରା ଜୀବନ ଭୋଗିବାକୁ ପଡ଼େ। ପରଚର୍ଚ୍ଚାର ଧାର ଏତେ ତୀକ୍ଷ୍ଣ ଯେ ତାହା ରକ୍ତର ସମ୍ପର୍କକୁ ମଧ୍ୟ କାଟିଦିଏ। ବେଳେବେଳେ ପ୍ରକୃତି ଜାଣିଶୁଣି ଆମକୁ କଠିନ ପରିସ୍ଥିତିରେ ପକାଇଦିଏ, ଯାହାଫଳରେ ଆମେ ସେହି ଲୋକଙ୍କ ଚେହେରାକୁ ମୁଖା ଖୋଲିପାରିବା ଯାହାଙ୍କ ଉପରେ ଆମେ ଆଖି ବନ୍ଦ କରି ବିଶ୍ୱାସ କରୁ। ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସର ହୋଇଥାଏ। ଯଦି ବିଶ୍ୱାସ ଥାଏ, ତେବେ ପର ବି ଆପଣାର ହୋଇଯାଏ ଏବଂ ଯଦି ବିଶ୍ୱାସ ନଥାଏ, ତେବେ ଆପଣାର ଲୋକ ବି ପର ହୋଇଯାଏ। ପ୍ରେମ କେବଳ ନିଜ କାମ ଓ ଈଶ୍ୱରଙ୍କୁ କର, କାରଣ ଏ ଦୁହେଁ କେବେ ଧୋକା ଦିଅନ୍ତି ନାହିଁ। ଆବଶ୍ୟକତାଠାରୁ ଅଧିକ ସମୟ ଓ ସମ୍ମାନ ଦେଲେ ଲୋକମାନେ ଆପଣଙ୍କୁ ତୁଚ୍ଛ ବୋଲି ଭାବିବାକୁ ଲାଗନ୍ତି। ଯେଉଁମାନେ ତମକୁ ଦେଖି ଜଳନ୍ତି, ସେମାନଙ୍କ ସାମ୍ନାରେ ସବୁବେଳେ ଖୁସିରେ ରୁହ। ତୁମର ଖୁସି ତାଙ୍କୁ ଜୀବନ୍ତ ଅବସ୍ଥାରେ ହିଁ ମାରିଦେବ। କଳିଯୁଗରେ ସମସ୍ତେ ଚାଲାକ, କାହାକୁ ସରଳ ଭାବିବାର ଭୁଲ କର ନାହିଁ। ଶରୀର ସୁନ୍ଦର ହେଉ କି ନ ହେଉ, କିନ୍ତୁ ଶବ୍ଦ ସୁନ୍ଦର ହେବା ଜରୁରୀ, କାରଣ ଲୋକେ ଚେହେରା ଭୁଲିଯାଆନ୍ତି କିନ୍ତୁ କଥା ଭୁଲନ୍ତି ନାହିଁ। ଯିଏ ତୁମକୁ ବୁଝିପାରେ ସେ ହିଁ ଆପଣାର, ନଚେତ୍ ସୁନ୍ଦର ଚେହେରା ତ ଶତ୍ରୁର ବି ଥାଏ। ଭୂମିରେ ପଡ଼ିଗଲେ ଉଠିଯିବ, କିନ୍ତୁ ନଜରରୁ ଖସିଗଲେ ଆଉ ଉଠିପାରିବ ନାହିଁ। ଯେଉଁ ମଣିଷ ଶକ୍ତି ନଥାଇ ବି ମନରେ ହାର ମାନେ ନାହିଁ, ତାକୁ ସଂସାରର କୌଣସି ଶକ୍ତି ହରାଇ ପାରିବ ନାହିଁ। ଅନ୍ୟମାନଙ୍କ ଭୁଲରୁ ଶିଖ, ନିଜ ଉପରେ ପରୀକ୍ଷା କରି ଶିଖିବା ପାଇଁ ତୁମର ବୟସ କମ୍ ପଡ଼ିଯିବ। ନିଜକୁ ଏପରି ତିଆରି କର ଯେ ତମକୁ ଭେଟୁଥିବା ପ୍ରତ୍ୟେକ ବ୍ୟକ୍ତି ତୁମ ପରି ହେବାକୁ ଚାହିଁବ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସେ ନାହିଁ। ତା'ର ଆସିବା ଏକ ଇସାରା ଯେ ଆମକୁ ନିଜ ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି। ଦୁନିଆଠାରୁ ଟିକେ ପଛରେ ଥାଅ ପଛେ, କିନ୍ତୁ ଯଦି ପ୍ରସ୍ତୁତି ଦୃଢ଼ ଥାଏ, ତେବେ ତୁମେ ନିଶ୍ଚୟ ଆଗକୁ ଯାଇପାରିବ। ଜୀବନ ସେତେବେଳେ ଭଲ ହୁଏ ଯେବେ ଆପଣ ଖୁସିରେ ଥାଆନ୍ତି, କିନ୍ତୁ ଜୀବନ ସର୍ବୋତ୍ତମ ସେତେବେଳେ ହୁଏ ଯେବେ ଆପଣଙ୍କ ପାଇଁ ଅନ୍ୟମାନେ ଖୁସିରେ ଥାଆନ୍ତି। ଏପର୍ଯ୍ୟନ୍ତ ଆପଣ ଧନୀ ଓ ସଫଳ ହୋଇନାହାନ୍ତି, ସେପର୍ଯ୍ୟନ୍ତ
କାହାକୁ ଜ୍ଞାନ ଦିଅନ୍ତୁ ନାହିଁ, କାରଣ କେହି ଆପଣଙ୍କ କଥା ଶୁଣିବେ ନାହିଁ। ଅଧିକ ବୋଝ ନେଇ ଚାଲୁଥିବା ଲୋକ ସାଧାରଣତଃ ବୁଡ଼ି ଯାଆନ୍ତି, ତାହା ଜିନିଷର ବୋଝ ହେଉ ବା ଅଭିମାନର। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷର ନିୟତ ବା ମନୋଭାବ ଭଲ, ତାର ଭାଗ୍ୟ କେବେ ଖରାପ ହୋଇପାରିବ ନାହିଁ। ଜୀବନରେ ପଇସା ନୁହେଁ, ବ୍ୟବହାର କମାଅ, କାରଣ ଶ୍ମଶାନରେ 4 କୋଟି ନୁହେଁ 4 ଜଣ ଲୋକ ଛାଡ଼ିବାକୁ ଆସିବେ। ଜୀବନରେ କାହାକୁ କମ୍ ଭାବ ନାହିଁ। ସାରା ଦୁନିଆକୁ ବୁଡ଼ାଇବାର ଶକ୍ତି ରଖୁଥିବା ସମୁଦ୍ର ତେଲର ଗୋଟିଏ ବୁନ୍ଦାକୁ ବି ବୁଡ଼ାଇ ପାରେ ନାହିଁ। ଉତ୍ତରାଧିକାରରେ ସିଂହାସନ ମିଳିପାରେ, କିନ୍ତୁ ବୁଦ୍ଧି ନୁହେଁ। ବୁଦ୍ଧି କେବଳ ନିଜ ଗୋଡ଼ରେ ଠିଆ ହେଲେ ହିଁ ଆସେ। କେବଳ ଜଣେ ମାତ୍ର ବ୍ୟକ୍ତି ତୁମକୁ ଆଗକୁ ନେଇପାରିବ, ଆଉ ସେ ହେଉଛି ତୁମେ ନିଜେ। ଶାନ୍ତ ରୁହ, ଯେପର୍ଯ୍ୟନ୍ତ ତୁମର ଠିକ୍ ସମୟ ଆସିନାହିଁ। କାହା ପାଇଁ ସବୁବେଳେ ଉପସ୍ଥିତି ରହିଲେ ଲୋକମାନେ ତୁମକୁ ଭୁଲ ନୁହେଁ ବରଂ ଅଦରକାରୀ ଭାବିବାକୁ ଲାଗିବେ। ନିଜ ପାଇଁ ଜିତିଯାଅ, କାରଣ ତୁମ ହାରିବାର ଅପେକ୍ଷା ତ ଦୁନିଆ ଆଗରୁ କରୁଛି। ସମ୍ପର୍କୀୟମାନେ ବିରୋଧୀ ଦଳର ନେତା ପରି ହୋଇଥାନ୍ତି। ତୁମେ ଯେତେ ଭଲ କଲେ ବି ସମାଲୋଚନା ନିଶ୍ଚୟ କରିବେ। ଜୀବନରେ ଆହ୍ୱାନ ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ, କାରଣ ଭାଗ୍ୟ ମଧ୍ୟ ଭାଗ୍ୟବାନଙ୍କୁ ହିଁ ପରୀକ୍ଷା କରେ। ଗରିବ ହେବା ଖରାପ ନୁହେଁ, ଗରିବ ଦେଖାଯିବା ଖରାପ। ତୁମେ ପକେଟରେ କେତେ ପଇସା ଅଛି ତାହା ତୁମ ଛଡ଼ା ଆଉ କେହି ଜାଣନ୍ତି ନାହିଁ। ସମ୍ମାନ ଦିଅ, କିନ୍ତୁ ଏତେ ବି ନୁହେଁ ଯେ କେହି ତୁମର ହିଁ ସମ୍ମାନ ନ କରୁ। କିଛି ଭୁଲକୁ କ୍ଷମା କରିଦେବା ଅନେକ ଥର ଆପଣଙ୍କର ସବୁଠୁ ବଡ଼ ଭୁଲ ହୋଇଯାଏ। ମୁଁ ଜୀବନରେ କେବଳ ଏତିକି ଭୁଲ କରିଛି ଯେ ମୁଁ ସମସ୍ତଙ୍କୁ ନିଜଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରିଛି। ମୋତେ ସେହି ଲୋକଙ୍କଠାରୁ ବହୁତ ଡର ଲାଗେ ଯାହାଙ୍କ ଚେହେରାରେ ମିଠାସ୍ ଓ ହୃଦୟରେ ବିଷ ଥାଏ। ଭରସା ସେଠାରେ ହୁଏ ଯେଉଁଠି ବିଶ୍ୱସ୍ତତା ଥାଏ, ନଚେତ୍ ଦେଖା ତ ପ୍ରତିଦିନ ହଜାର ହଜାର ଲୋକଙ୍କ ସହ ହୁଏ। କଥାର ମଧୁରତା ଭିତରର ରହସ୍ୟ ଖୋଲେ ନାହିଁ। ମୟୂରକୁ ଦେଖି କିଏ କହିପାରିବ ଯେ ସେ ସାପ ଖାଏ? କୁହାଯାଉଥିବା ଶବ୍ଦ ଏପରି ଏକ ଜିନିଷ ଯାହାଦ୍ୱାରା ମଣିଷ କାହା ହୃଦୟରେ ସ୍ଥାନ ପାଏ କିମ୍ବା ହୃଦୟରୁ ଓହ୍ଲାଇଯାଏ। କଥା କେବଳ ଆଦର ଓ ସଂସ୍କାରର, ନଚେତ୍ ଯେଉଁ ମଣିଷ ଶୁଣିପାରେ ସେ ଶୁଣାଇ ବି ପାରେ। ଚାଲ ଟିକେ ଶାନ୍ତିରେ ବଞ୍ଚିବା। ଯେଉଁମାନେ ହୃଦୟକୁ କଷ୍ଟ ଦିଅନ୍ତି ସେମାନଙ୍କଠାରୁ ଟିକେ ଦୂରରେ ରହିବା। ସୁଯୋଗ ସମସ୍ତଙ୍କୁ ମିଳେ, ସମୟ ସମସ୍ତଙ୍କର ଆସେ। କିଏ ଚାଲ ଚଳାଇ ଦିଏ ତ କିଏ ସହିଯାଏ। ଯେଉଁ କଷ୍ଟ ତୁମେ ନିଜେ ସହିପାରିବ ନାହିଁ, ତାହା ଅନ୍ୟ କାହାକୁ ଦିଅ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଧର୍ମରେ ପରିପୂର୍ଣ୍ଣ ହୃଦୟ ଧର୍ମର ପରାମର୍ଶ ଦିଏ ଏବଂ ଅଧର୍ମରେ ପରିପୂର୍ଣ୍ଣ ହୃଦୟ ଅଧର୍ମର ପରାମର୍ଶ ଦିଏ। ସେମାନେ ମୂର୍ଖ ଯେଉଁମାନେ ପ୍ରେମକୁ ବୃଥା କଥା କୁହନ୍ତି। ପ୍ରେମ ହିଁ ଏ ସଂସାରର ମୂଳ, ଏଥିରୁ ହିଁ ସଂସାର ଗଢ଼ା। ଛଳନା କାହାର ନିଜର ନୁହେଁ। ଯେଉଁଠି ସ୍ୱାର୍ଥ ସରେ ସେଠାରେ ଛଳନାର ଆରମ୍ଭ ହୁଏ। ସମ୍ପର୍କରେ ନିୟମିତ ଦୂରତା ସମ୍ପର୍କକୁ ଯୋଡ଼େ ଏବଂ ଅନିୟମିତ ଦୂରତା ସମ୍ପର୍କକୁ ଭାଙ୍ଗେ। ମନୁଷ୍ୟ ନିଜ ବିଶ୍ୱାସରୁ ହିଁ ଗଠିତ। ସେ ଯେପରି ବିଶ୍ୱାସ କରେ ସେପରି ହିଁ ହୋଇଯାଏ। ଶ୍ରୀକୃଷ୍ଣ କୁହନ୍ତି, ନିଜକୁ ଖରାପ କହିବାର ସାହସ ନାହିଁ ଆଉ ଲୋକେ କହୁଛନ୍ତି ଯେ ସମୟ ହିଁ ଖରାପ। କ୍ଷମା ସେହି ବ୍ୟକ୍ତି ହିଁ ଦେଇପାରେ ଯିଏ ଭିତରୁ ଶକ୍ତିଶାଳୀ।
ଭିତରୁ ଫମ୍ପା ଥିବା ଲୋକ ସବୁବେଳେ ପ୍ରତିଶୋଧର ନିଆଁରେ ଜଳୁଥାନ୍ତି। ଏହା ଭାବ ନାହିଁ ଯେ ଗୋଟିଏ ମାସ ବା ଗୋଟିଏ ବର୍ଷରେ କ'ଣ ହୋଇପାରେ, ବରଂ ଏହା ଭାବ ଯେ 24 ଘଣ୍ଟାରେ କ'ଣ ହୋଇପାରେ। କାହାର ଅସଲ ଚେହେରା ସେତେବେଳେ ସାମ୍ନାକୁ ଆସେ ଯେବେ ଆପଣ ତାଙ୍କର କୌଣସି କାମରେ ଆସନ୍ତି ନାହିଁ। ଓଲଟା ଜବାବ ଦେବା ନିଶ୍ଚୟ ଏକ ଖରାପ କଥା, କିନ୍ତୁ ଚୁପ୍ ରହିଲେ ଲୋକମାନେ କହିବାର ସୀମା ଭୁଲି ଯାଆନ୍ତି। ତେବେ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସନ୍ତାକାଲି ଆସିବି। ରହିଲି। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।